ମୋତେ ନେଇକିନି ଆଗ ମାନେ ଓଡ଼ିଶା ସାରା ସେ ଖଟେଇଛନ୍ତି, ମୋତେ ଅନୁଗୁଳ ଜିଲ୍ଲାର ଦାୟିତ୍ୱ ଦେଲେ, ମୋତେ ନବରଙ୍ଗପୁରରେ ଖଟେଇଛନ୍ତି, ମୋତେ ସୁନ୍ଦରଗଡ଼ରେ ଖଟେଇଛନ୍ତି, ମୋତେ ମୟୂରଭଞ୍ଜରେ ଖଟେଇଛନ୍ତି। ସେ ଯେମିତି ଦେଖିଲେ ଯେ ଲୋକ ଟିକିଏ ଚତୁର ଲୋକ ଅଛି, ଆଉ କିଛି ଲୋକଙ୍କୁ ବୁଝେଇ ପାରୁଛି, କହିପାରୁଛି, ତାଙ୍କ ଯେଉଁ ବହି ସବୁ ଲିଫ୍ଲେଟ୍, ଏଣୁ ସେ ମୋତେ ବ୍ୟବହାର କରିଦେଲେ ପଇସା ଲୋଭ ଦେଖେଇକି। ଚାକିରି ଦେବା ନାଁରେ ଠକେଇ, ଲୋକଙ୍କ ଠାରୁ ଲୁଟୁଛନ୍ତି ଲକ୍ଷାଧିକ ଟଙ୍କା। ପଞ୍ଚାୟତ ସ୍ତରରେ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇବା କହି ଦେଉଛନ୍ତି ବିଜ୍ଞାପନ। କାମ ଖୋଜୁଥିବା ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ଚାକିରି ଖଣ୍ଡେ ପାଇଁ ଏଭଳି ଠକ ସଂସ୍ଥା ଜାଲରେ ଫସି ଯାଉଛନ୍ତି ସାଧାରଣ ଜନତା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲାରୁ। ଚାକିରିର ଲୋଭ ଦେଖାଇ ଅନେକ ଲୋକଙ୍କୁ ଫସାଉଛି ଭୁବନେଶ୍ୱର ବମିଖାଲରେ ଥିବା ବାସ୍ତବ ଇଣ୍ଡିଆ ଟ୍ରଷ୍ଟ। ଅନୁଗୁଳ ଜିଲ୍ଲାର ବିରଞ୍ଚି ନାରାୟଣ ନାୟକଙ୍କ ଅଭିଯୋଗ ଅନୁସାରେ ପ୍ରଥମେ ସେ ଏକ ବିଜ୍ଞାପନ ଦେଖି ସଂସ୍ଥା ସହିତ ଯୋଗାଯୋଗ କରିଥିଲେ। ପରେ ସଂସ୍ଥା ପକ୍ଷରୁ କୁହାଯାଇଥିଲା ଏଥିରେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ, କେବଳ ଗ୍ରାମାଞ୍ଚଳରେ ସରକାରଙ୍କ ଯୋଜନା ପହଞ୍ଚାଇବାର ଅଛି। ଏଥିବଦଳରେ ପ୍ରତ୍ୟେକ ମାସରେ ମିଳିବ 25,000 ଟଙ୍କା। କିନ୍ତୁ ସେହି ସଂସ୍ଥାରେ ଜଏନ୍ ହେବା ପରେ 7 ଜଣ ଲୋକଙ୍କୁ ବ୍ଲକରେ କୋଡିନେଟର ଏବଂ ସେମାନଙ୍କଠାରୁ 3,000 ଟଙ୍କା ଆଣିବା ପାଇଁ ତାଙ୍କୁ କୁହାଯାଇଥିଲା। ସେସବୁ କରିବା ପରେ ମଧ୍ୟ ତାଙ୍କୁ ମିଳିନଥିଲା ତାଙ୍କର ଦରମା। ମୁଁ ବାସ୍ତବ ଇଣ୍ଡିଆ ଟ୍ରଷ୍ଟ ବିଷୟରେ ଜାଣିନଥିଲି କିଛି। ଏଇଟା ଗୋଟେ ପେପର ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ମାର୍ଚ୍ଚ ମାସରୁ ଆଜ୍ଞା ମୁଁ ଆସିକି ଯୋଗାଯୋଗ କରିଥିଲି। ସେମାନେ ସେଇ ଟାଇମ୍ରେ କହୁଥିଲେ ଲୋକଙ୍କଠୁ କିଛି କଲେକ୍ସନ୍ କରିବାର ନାହିଁ, ଆଉ ଲୋକଙ୍କୁ ସବୁ ବାଣ୍ଟିବାର ଅଛି, ଆଉ ଆପଣମାନେ ଯେଉଁମାନେ ବେକାରିଆ ଅଛନ୍ତି ଆଉ ଏଥିରେ କାମ କଲେ ପଇସା ପାଇପାରିବେ। ତେଣୁ ଆଜ୍ଞା ଆମେ ତ ବେକାରିଆ ଥିଲୁ, ଆମେ ଭାବିଲୁ ଯଦି ଏଇଟା କାମ ହେବ ତେଣୁ ଲୋକଙ୍କର ଉପକାର ହେବ, ଆମର ବି ଉପକାର ହେବ, ଏଥିପାଇଁ ଆମେ ପଶିଯାଇଥିଲୁ। ଯଦି ପଶିଲୁ ପୁଣି ସେମାନେ କହିଲେ ଯେ ପ୍ରତି ଆଡ଼ମିସନରେ 3,000 ଟଙ୍କା ସିକ୍ୟୁରିଟି ଦେବ, ତେଣୁ ଆମେ ସମସ୍ତଙ୍କଠୁ 3,000 ଆଣିକି ତାଙ୍କୁ ଦେଇଛୁ। ଆଉ ମୋତେ କହିଲେ ତୁ 7 ଜଣ ବିସିଙ୍କର କମ୍ପ୍ଲିଟ୍ କରିଦେଲେ, ଚିଠି ବି ଦେଇଥିଲେ, 7ଟା ବିସି କମ୍ପ୍ଲିଟ୍ କରିଦେଲେ ତୋର 25,000 ଦରମା ହେଇଯିବ। ମୁଁ 7 ବିସି କମ୍ପ୍ଲିଟ୍ କରିଦେଲି, ମୁଁ 4 ମାସ ଖଟି ଖଟିକା ମୁଁ ଟଙ୍କାଟେ ପାଇନି, ମୁଁ ଆହୁରି 105 ଜଣଙ୍କଠୁ କଲେକ୍ସନ୍ ଆଣିକିରି ତୁମକୁ ଦେବି, କ'ଣ ପାଇଁ ଦେବି? ମୁଁ ଦେବିନି, ଯଦି ଦେବାର ଅଛି ଦିଅ, ନହେଲେ ନାହିଁ ମୋ ପଇସା ରିଟର୍ଣ୍ଣ କର। ସେହିପରି ଢେଙ୍କାନାଳର ଗୟରାମ ସେଠି ମଧ୍ୟ ସମାନ ଠକାମିର ଶିକାର ହୋଇଛନ୍ତି। କାମ କରିବା ପରେ ମିଳିନି ପାରିଶ୍ରମିକ, କିନ୍ତୁ ଅନ୍ୟ ଲୋକଙ୍କ ପାଖରେ ହୋଇଛନ୍ତି ହଟହଟା। ଏବେ ନିଜ ଟଙ୍କା ସହ ଅନ୍ୟ ଲୋକଙ୍କ ଟଙ୍କା ଫେରି ପାଇବା ପାଇଁ ଦୌଡ଼ୁଛନ୍ତି ଭୁବନେଶ୍ୱର, କିନ୍ତୁ ପ୍ରତି ବଦଳରେ ମିଳୁଛି ଧମକ। ଘରୁ ଉଠାଇ ନେବାକୁ ଧମକ ଦେଉଛନ୍ତି ଠକ ସଂସ୍ଥା ବାସ୍ତବ ଇଣ୍ଡିଆ ଟ୍ରଷ୍ଟ। ଏଭଳି ପରିସ୍ଥିତିରେ ଓଡ଼ିଶାବାସୀଙ୍କୁ ଏଭଳି ଏକ ଠକ ସଂସ୍ଥାଠାରୁ ଦୂରେଇ ରହିବା ସହ ଲୋଭନୀୟ ଅଫର୍ଠାରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ଓ ଏଥିପାଇଁ ସେ ପୋଲିସ ନିକଟରେ ଏତଲା ଦେବେ ବୋଲି ପ୍ରକାଶ କରିଛନ୍ତି। ତ ବେକାର ବହୁତ ଅଛନ୍ତି, ସରକାର ଚାକିରି ନାହିଁ, ବ୍ଲକରେ ଜଣେ କାମ କରିବ, ସଚୋଟ ଉପରେ କାମ କରିବ, ସେ 13,000 ପାଇବ, ଏଇ ହିସାବରେ ଆମେ ଯାଇଥିଲୁ। ଏବେ ମୁଁ ସମସ୍ତଙ୍କୁ କହୁଛି ଏଥିରୁ ସତର୍କ ହୁଅନ୍ତୁ, ସମସ୍ତେ ସଚେତନତା ହୁଅନ୍ତୁ, ଆଉ ମାନେ ନିଜର ବୁଦ୍ଧି ବିବେକକୁ ଖଟେଇକିନି ମାନେ ସେମାନେ ସତର୍କ ହେଇକିନି କାମ କରନ୍ତୁ। କାରଣ ଆମେ ତ ଫାଷ୍ଟ ଧାଡ଼ିର ଲୋକ, ଆମକୁ ଏଇଭଳିଆ ହେଉଛି କାରଣ ସେମାନଙ୍କୁ କ'ଣ ହେବ ତା ଠିକ୍ ଠିକଣା ଲୋକ ବି ଆସିପାରିବେନି। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କୁ ଏଇ ଠକ ସଂସ୍ଥାମାନଙ୍କଠାରୁ ମିଳୁଛି କ୍ଷାନ୍ତି, ଆଉ କେବେ ନିଆଯାଉଛି ବାସ୍ତବ ଇଣ୍ଡିଆ ଟ୍ରଷ୍ଟ ଉପରେ ଆକ୍ସନ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।